ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁ। ଆସନ୍ତୁ ଆମେ ପାଳକ ପ୍ରେମାଶିଷ ସତ୍ମାନଙ୍କ ଦ୍ୱାରା ଲିଖିତ ଆଜିର ଡିଭୋସନ ବିଷୟରେ ଚର୍ଚ୍ଚା କରିବା। ପ୍ରେଜ୍ ଦ ଲର୍ଡ। ଆଜି ଆମେ ଗୋଟେ ବହୁତ ଭଲ ବିଷୟରେ କଥା ହେବା। ପାଳକ ପ୍ରେମାଶିଷ ସତମାନଙ୍କର ଗୋଟେ ଲେଖା ଅଛି, ଆରୋଗ୍ୟତାର ବୀଜ ରୋପଣ କରନ୍ତୁ। ସେଇଟା ଉପରେ ଆମେ ଆଜି ଟିକେ ଗଭୀର ଭାବେ ଆଲୋଚନା କରିବା, ମାନେ ପରମେଶ୍ୱରଙ୍କ ବାକ୍ୟ କେମିତି ଆମ ଜୀବନରେ କାମ କରେ ସେ ବିଷୟରେ। ହଁ, ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ କଥା। ଆମର ଆଜିର ଆଲୋଚନାର ମୂଳ ଉଦ୍ଦେଶ୍ୟ ହେଲା ବୁଝିବା ପାଇଁ ଯେ ପରମେଶ୍ୱରଙ୍କ ବାକ୍ୟ କେବଳ ଶୁଣିବା କଥା ନୁହେଁ, ଏହା ଗୋଟେ ଗୋଟେ ଜୀବନ୍ତ ବୀଜ ଭଳି, ଯାହାକୁ ଆମେ ଯଦି ହୃଦୟରେ ରୋପଣ କରିବା ଆଉ ଠିକ୍ ଭାବରେ ଯତ୍ନ ନେବା, ତେବେ ସେଇଟା ଆରୋଗ୍ୟତା, ଶାନ୍ତି, ଏମିତିକି ଆନନ୍ଦର ଫଳ ବି ଦେଇପାରେ। ଆଚ୍ଛା, ଲେଖାର ଆରମ୍ଭରେ ଗୋଟେ ବହୁତ ଶକ୍ତିଶାଳୀ ପଦ ଅଛି, ହିତୋପଦେଶ 4 ଅଧ୍ୟାୟରୁ 20ରୁ 22 ପଦ। ସେଠି କୁହାଯାଇଛି, ପରମେଶ୍ୱରଙ୍କ ବାକ୍ୟ ହେଉଛି ଜୀବନ ଆଉ ସର୍ବାଙ୍ଗର ସ୍ୱାସ୍ଥ୍ୟ। ବାଃ, ଏଇଟା ତ ବହୁତ ବଡ଼ ପ୍ରତିଜ୍ଞା। ତେବେ ପରମେଶ୍ୱରଙ୍କ ବାକ୍ୟକୁ ଗୋଟେ ବୀଜ ସହିତ କାହିଁକି ତୁଳନା କରାଯାଇଛି? ମାନେ ଏଥିରେ କେମିତି ଜୀବନ ଆଉ ଆରୋଗ୍ୟତାର ସମ୍ଭାବନା ଅଛି? ହଁ, ଏଇଟା ବୁଝିବା ଦରକାର। ଦେଖନ୍ତୁ, ମାର୍କ 4 ଅଧ୍ୟାୟ 26 27 ପଦରେ ଯୀଶୁଖ୍ରୀଷ୍ଟ ନିଜେ ପରମେଶ୍ୱରଙ୍କର ରାଜ୍ୟ ବିଷୟରେ କହିଲା ବେଳେ ଗୋଟେ ବୀଜ ବୁଣିବାର ଉଦାହରଣ ଦେଇଛନ୍ତି। ସେ କହିଲେ, ଜଣେ ଲୋକ ଯେମିତି ଜମିରେ ବୀଜ ବୁଣି ଦେଇ ରାତିରେ ଶୁଏ, ଦିନରେ ଉଠେ, ଆଉ ସେ ନ ଜାଣିବା ଭିତରେ ସେ ବୀଜଟା ଗଜା ହେଇ ବଢ଼େ। ଠିକ୍ ସେମିତି ପରମେଶ୍ୱରଙ୍କର ବାକ୍ୟକୁ ଆମେ ଯେତେବେଳେ ଆମ ହୃଦୟରେ, ମାନେ ଆମ ଭିତରେ ରୋପଣ କରୁ, ତାପରେ ଆମକୁ ବିଶ୍ୱାସରେ ତାର ଯତ୍ନ ନେବାକୁ ପଡ଼େ। ଫଳ ଆସିବାଟା ଗୋଟେ ପ୍ରକ୍ରିୟା, ହୁଏତ ସାଙ୍ଗେ ସାଙ୍ଗେ ଦେଖା ନ ଯାଇପାରେ, କିନ୍ତୁ ବିଶ୍ୱାସ ରଖିବା ଜରୁରୀ। ଓହୋ, ବୁଝିଲି। ତା ମାନେ କେବଳ ଶୁଣିଦେଲେ କି ଜାଣିଦେଲେ ହବନି। ଯଦି ଆମେ ସତରେ ସ୍ୱାସ୍ଥ୍ୟ ଚାହୁଁଛେ, ଆରୋଗ୍ୟତା ଚାହୁଁଛେ, ତେବେ ଆମକୁ ସେହି ବିଷୟରେ ପରମେଶ୍ୱରଙ୍କର ଯେଉଁ ପ୍ରତିଜ୍ଞା ସବୁ ଅଛି, ସେଗୁଡ଼ିକୁ ଆମ ମନରେ, ଆମ ହୃଦୟରେ ଜାଗା ଦେବାକୁ ପଡ଼ିବ। ଆଉ ଏ ଯେଉଁ ବିଶ୍ୱାସରେ ଜଳସେଚନ କରିବା କଥା କୁହାଯାଉଛି, ଏହାର ପ୍ରକୃତ ଅର୍ଥ କ'ଣ? ହଁ, ଏଇଠି ଲେଖକ ଗୋଟେ ଭଲ ଉଦାହରଣ ଦେଇଛନ୍ତି ତରଭୁଜର। ଦେଖନ୍ତୁ, କେହି ଜଣେ ଯଦି କହିବ ମୁଁ ତରଭୁଜରେ ବିଶ୍ୱାସ କରେ, ଖାଲି ସେତିକି କହିଦେଲେ କ'ଣ ତା ବଗିଚାର ତରଭୁଜ ଫଳିଯିବ? ନା, ତାକୁ ବାସ୍ତବରେ ତରଭୁଜ ମଞ୍ଜି ଆଣି ମାଟିରେ ପୋତିବାକୁ ପଡ଼ିବ, ପାଣି ଦେବାକୁ ପଡ଼ିବ, ଯତ୍ନ ନେବାକୁ ପଡ଼ିବ। ଠିକ୍ ସେମିତି ଯଦି ଆମେ ଆରୋଗ୍ୟତା ଚାହୁଁଛେ, ତେବେ ଆରୋଗ୍ୟତା ପାଇଁ ପରମେଶ୍ୱରଙ୍କ ବାକ୍ୟରେ ଯେଉଁ ପ୍ରତିଜ୍ଞା ଅଛି, ସେଇ ସଠିକ୍ ବୀଜକୁ ଆମ ହୃଦୟରେ ଗ୍ରହଣ କରିବାକୁ ପଡ଼ିବ। ତାପରେ ତା ଉପରେ ମନନ କରିବା, ତାକୁ ବିଶ୍ୱାସ କରିବା, ଆଉ ଯେଉଁ ସବୁ ସନ୍ଦେହ, ଭୟ ଆସୁଛି ସେଗୁଡ଼ିକୁ ଦୂର କରି ସେଇ ବୀଜକୁ ପୋଷଣ କରିବାକୁ ପଡ଼ିବ। ଏଇଟା ହିଁ ହେଲା ବିଶ୍ୱାସରେ ଜଳସେଚନ କରିବା। ବାଃ, ଏଇଟା ବାସ୍ତବରେ ଗୋଟେ ଅଲଗା ଦୃଷ୍ଟିକୋଣ। ତେବେ ଏହାର ଅର୍ଥ ହେଲା ଆମର ଧ୍ୟାନଟା ଆମ ସମସ୍ୟା କି ରୋଗ ଉପରେ ନ ରହି ବରଂ ପରମେଶ୍ୱରଙ୍କର ପ୍ରତିଜ୍ଞା ଆଉ ତାଙ୍କ ବାକ୍ୟ ଉପରେ କେନ୍ଦ୍ରିତ ହେବା ଦରକାର, ନା? ମାନେ ଏମିତି ଭାବିବା ଯେ ସେହି ପ୍ରତିଜ୍ଞା ଆମ ଜୀବନରେ କାମ କରୁଛି ବୋଲି ବିଶ୍ୱାସ କରିବା। ନିଶ୍ଚିତ ଭାବରେ, ଏକଦମ ଠିକ୍ କହିଲେ। ଆଉ ଏଇଟା ହିଁ ପରମେଶ୍ୱରଙ୍କ ଅନୁଗ୍ରହର ଗୋଟେ ସୁନ୍ଦର ଦିଗ। ତାଙ୍କ ବାକ୍ୟରେ ଅସୀମ ସମ୍ଭାବନା ରହିଛି, ଆରୋଗ୍ୟତା, ଶାନ୍ତି, ସାମର୍ଥ୍ୟ ସବୁକିଛି। କିନ୍ତୁ ସେହି ସମ୍ଭାବନାକୁ ବାସ୍ତବ ରୂପ ଦେବା ପାଇଁ ଆମର ବିଶ୍ୱାସ ଆଉ ଆମର ସକ୍ରିୟ ଅଂଶଗ୍ରହଣ ଦରକାର। ପରମେଶ୍ୱରଙ୍କ ବାକ୍ୟ ହିଁ ସେଇ ଶକ୍ତିଶାଳୀ ବୀଜ। ତେବେ ଆଜି ଆମେ ପାଳକ ପ୍ରେମାଶିଷ ଶତପଥଙ୍କର ଏହି ଭଲ ଲେଖା ମାଧ୍ୟମରେ ଯାହା ବୁଝିଲେ, ସେଇଟା ହେଲା ପରମେଶ୍ୱରଙ୍କ ବାକ୍ୟ କେବଳ ଗୋଟେ ଶୁଖିଲା ତଥ୍ୟ ନୁହେଁ, ଏହା ଗୋଟେ ସକ୍ରିୟ ଜୀବନ୍ତ ବୀଜ। ଆଉ ଯଦି ଆମେ ଏହାକୁ ଆମ ହୃଦୟରେ ରୋପଣ କରିବା ଏବଂ ବିଶ୍ୱାସ ଓ ଧୈର୍ଯ୍ୟର ସହିତ ତାର ଯତ୍ନ ନେବା, ତେବେ ନିଶ୍ଚୟ ଆମେ ଆରୋଗ୍ୟତା ସହିତ ଆହୁରି ଅନେକ ଆଶୀର୍ବାଦର ଫସଲ କାଟିପାରିବା। ହଁ, ଆଉ ଶେଷରେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତା କରିବା ଭଳି ପ୍ରଶ୍ନ ଛାଡ଼ି ଯାଉଛି। ଯଦି ଜଣେ ବ୍ୟକ୍ତି ପ୍ରତିଦିନ, ମାନେ ନିୟମିତ ଭାବରେ ପରମେଶ୍ୱରଙ୍କ ବାକ୍ୟ ରୂପକ ବୀଜକୁ ସଚେତନ ଭାବରେ ନିଜ ହୃଦୟରେ ଜଳସେଚନ କରେ, ମାନେ ତା ଉପରେ ମନନ କରେ, ତାକୁ ବିଶ୍ୱାସ କରେ, ତେବେ ତାଙ୍କର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି କିମ୍ବା ଜୀବନର ଅନ୍ୟ ଆହ୍ୱାନ ସବୁ ଅଛି, ସେଗୁଡ଼ିକ ପ୍ରତି ତାଙ୍କର ଦେଖିବାର ନଜରିଆ ଆଉ ଅନୁଭୂତି କେମିତି ବଦଳିପାରେ? ଆସନ୍ତୁ ଆମେ ଲେଖକଙ୍କ ଶେଷ ପ୍ରାର୍ଥନା ସହିତ ଆଜିର ଆଲୋଚନା ଶେଷ କରିବା। ପ୍ରଭୁ, ମୁଁ ଆପଣଙ୍କ ବାଣୀକୁ ମୋର ହୃଦୟରେ ଗଭୀର ପ୍ରତ୍ୟାରୋପଣ କରୁଛି। ଏହା ମୋର ଜୀବନରେ ସୁସ୍ଥତା, ସାନ୍ତ୍ୱନା ଏବଂ ଆନନ୍ଦର ଫସଲରେ ବିକଶିତ ହେଉ। ଆମେନ୍। ଆମେନ୍। ଆଜି ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଧନ୍ୟବାଦ, ଯେଉଁଠି ଆମେ ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟ ଆଲୋଚନା କରୁଅଛୁ। ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଆଶୀର୍ବାଦ ଦେଇଅଛି, ତେବେ ଏହାକୁ ଆପଣା ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ଆସନ୍ତାକାଲି ପୁଣି ଦେଖା ହେବା। ଧନ୍ୟବାଦ।